ଜୀବନଶୈଳୀରେ ପରିବର୍ତ୍ତନ, ଖରାପ ଖାଦ୍ୟ ଯୋଗୁଁ ପ୍ରତ୍ୟେକ ଘରେ ଏବେ ରୋଗ ବଢ଼ିବାରେ ଲାଗିଛି। ଯାହା ଘରେ ଦେଖିବେ କିଛି ନା କିଛି ରୋଗ ରହିଛି। ଆପଣଙ୍କ ବ୍ଲଡ଼ ପ୍ରେସର ରହିଛି କି ହାଇ? ଆପଣଙ୍କ ଘରେ କାହାର ବ୍ଲଡ଼ ପ୍ରେସର ଅଛି କି? ପ୍ରତ୍ୟେକଙ୍କ ଘରେ କାହାର ନା କାହାର ବ୍ଲଡ଼ ପ୍ରେସର ରହିଛି। ଏଭଳି ରୋଗ କାରଣରୁ ଅଧିକାଂଶ ଲୋକ ଛାତିରେ ଯନ୍ତ୍ରଣା, ଶରୀର ବିନ୍ଧା ଛିଟିକା ହେବା, ମୁଣ୍ଡ ବିନ୍ଧା, ଦୃଷ୍ଟି ଶକ୍ତିରେ ସମସ୍ୟା ଦେଖାଯିବା, ଏହା ବ୍ୟତୀତ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଏମିତିରେ ବ୍ଲଡ଼ ପ୍ରେସରକୁ ଭଲ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତଥାପି ଖାଇବାରେ କିଛି ସତର୍କତା ଅବଲମ୍ବନ କଲେ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ନିୟନ୍ତ୍ରଣ କରିପାରିବେ। ଆପଣଙ୍କ ଖାଦ୍ୟରେ ପାଳଙ୍ଗ ଶାଗ, ସବୁଜ ପନିପରିବା ଖାଆନ୍ତୁ। ଏଥିରେ କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଥାଏ। ଏପରି ପରିସ୍ଥିତିରେ ଆପଣ ଏହାକୁ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବା ସହ ଶରୀର ମଧ୍ୟ ସୁସ୍ଥ ରହିଥାଏ। କଦଳୀରେ ପୋଟାସିୟମ ଭରପୁର ରହିଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ପୋଟାସିୟମ ସାହାଯ୍ୟ କରେ। ଏପରି ପରିସ୍ଥିତିରେ ବ୍ଲଡ଼ ପ୍ରେସର ସମସ୍ୟାରୁ ଦୂରେଇ ରହିବାକୁ ଆପଣଙ୍କୁ ଦିନକୁ ଗୋଟାଏ କଦଳୀ ଖାଇପାରିବେ କିମ୍ବା ଆପଣ ଏଥିରୁ କିଛି ସୁସ୍ୱାଦ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବେ। ବିଟ୍ରେ ଅଛି ଅଧିକ ପରିମାଣର ନାଇଟ୍ରିକ୍ ଅକ୍ସାଇଡ୍ ଥାଏ। ଏହା ରକ୍ତବାହୀ ଖୋଲିବା ଏବଂ ରକ୍ତ ପ୍ରଭାବରେ ଉନ୍ନତି ଆଣିବାରେ ସାହାଯ୍ୟ କରେ, ଯାହା ଫଳରେ ରକ୍ତଚାପ ନିୟନ୍ତ୍ରଣ କରିଥାଏ।